ଜୟ ଜଗନ୍ନାଥ। ସବୁ ଜିନିଷ ରେଡ଼ି, ଥର ବାହାରିବି। ବର୍ତ୍ତମାନ ମୁଁ ଘରୁ ବାହାରିକି ଯାଉଛି। ଦେଖନ୍ତୁ, ପୁରା ରାତି ଅଛି ଏବେ, 5:30 ବୋଧେ ହେବ। ବହୁତ ରାତି ବି ଅଛି, ସକାଳ ଜଷ୍ଟ ଟିକେ ଟିକେ ପାଉଛି। ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଚା ବି ବସି ସାରିଛି। ଆଉ ଆମେ ପ୍ରୋଗ୍ରାମଟିକୁ ଆଜି ଟିକେ ଲେଟ୍ ହେଇଗଲା। ଆଉ ଆମର ସମସ୍ତେ ପରିଶ୍ରମ କରିକି ଅଫିସ୍ ଯାଉଛନ୍ତି, ଡ୍ୟୁଟି ଯାଉଛନ୍ତି। ସିଆଡ଼ୁ ଆସିଲା ପରେ ଆମେ ଏଇ ତ ଗୋଟେ କଥା ଯେ ପ୍ରଦୀପ ଭାଇଙ୍କର ଗୋଡ଼ ବି ଚାଲି ପାରୁନାହାନ୍ତି, ତାଙ୍କର ଟିକେ ପେନ୍ ହେଉଥିଲା। ହେଲେ ବି ସିଏ ସକାଳୁ ଉଠିକି ଭାଇ ଜଣେ ଆସିକି ପହଞ୍ଚନ୍ତି। ଦୀପକ ଭାଇ ଆସିଛନ୍ତି, ଆଉ ଦିଲୁ ଭାଇ ଆସିଛନ୍ତି, ବିଷ୍ଣୁ ଭାଇ, ବଳରାମ ଭାଇ, ଅରୁଣ ଭାଇ ବି ଆସିଛନ୍ତି। ଆଉ ବର୍ତ୍ତମାନ ରାଜୁ ଭାଇ ଆମର ଚା ଟିକୁ ବନାଉଛନ୍ତି। ପ୍ରତ୍ୟେକ ଚା ଯେଉଁଦିନ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ରାଜୁ ଭାଇ ଆମର ଚା ବନାନ୍ତି, ବହୁତ ବଢ଼ିଆ ବି ବନାନ୍ତି। ଆଉ ଆମକୁ ବି ଖୁସି ଲାଗୁଛି। ଯାଉ ମହେଶ ଭାଇ ବି ଆସିକି ପହଞ୍ଚିଗଲେ ଆମର। ତାପରେ ଆମେ ଚା ଟିକୁ ଆମର କାମ ହେଇଯାଇଛି, ସମ୍ପୂର୍ଣ୍ଣ ଚା ବନା ସରିଛି। ଆମେ ତାକୁ ଯିବା ପାଇଁ ବାହାରିବୁ। ବର୍ତ୍ତମାନ ଆମେ ଜୟଦେବ ବିହାର ଯିବାର ପ୍ରୋଗ୍ରାମ୍ ଅଛି। ଆଉ ଜୟଦେବ ବିହାରରୁ ଆମେ ପୁରା ଚନ୍ଦ୍ରଶେଖରପୁର ପୁରା ଯିବୁ। ଆଉ ଆମେ ବର୍ତ୍ତମାନ ଚାଟା ପ୍ୟାକ୍ ହେଉଛି, ପ୍ୟାକ୍ ହେଲା ପରେ ଆମେ ବାହାରିବୁ। ଚା ବି ବନା ସରିଗଲାଣି, ଅରୁଣ ଭାଇ ବି ଆସିଗଲେଣି। ଆଉ ଆମେ ଏଥର ବାହାରିଛୁ। ଅଟୋରେ ବି ଜିନିଷ ଲୋଡ଼ ସରିଲାଣି। ଆଉ ବର୍ତ୍ତମାନ ଆମେ ଆପୋଲୋ ହସ୍ପିଟାଲ ଗଳି ଭିତରେ ସେଇଠି ଗୋଟେ ଭାଇଙ୍କୁ ଦେଖିଲୁ, ଆଉ ଜଣେ ଦିଦି ବି ସେଇଠି କାମ କରୁଥିଲେ। ପ୍ରଥମେ ତାଙ୍କ ପାଖରୁ ଆମେ ଚା ଆଉ ବିସ୍କେଟ୍ ଆମେ ଦେବା ଆରମ୍ଭ କରିଥିଲୁ। ଆଉ ବର୍ତ୍ତମାନ ଦୀପକ ଭାଇ ବି ଚା ଦେଉଛନ୍ତି, ଆମର ବିଷ୍ଣୁ ଭାଇ ଚାଟିକୁ ନେଇକି ଦେଉଛନ୍ତି, ପ୍ରଦୀପ ଭାଇ ବି ସେଇ ଜାଗାରେ ଅଛନ୍ତି। ଆଉ ଆମେ ବର୍ତ୍ତମାନ ସେଇଠି ଚା ଦେବା ସହିତ ବଳରାମ ଭାଇ ବିସ୍କେଟ୍ ବି ବାହାର କରିଛନ୍ତି। ଆଉ ଆମେ ବର୍ତ୍ତମାନ ଯିବା ଯେଉଁ ସେଭେନ୍ଥ ବାଟାଲିୟନ୍ ରୋଡ଼ରେ, ସେଇ ରୋଡ଼ରେ ଆମେ ଆଗକୁ ଯିବା। ଆମେ ସେଇ ଜାଗାରୁ ବାହାରି ଯାଇଥିଲୁ ସେଭେନ୍ଥ ବାଟାଲିୟନ୍ ଗେଟ୍ ପାଖରେ। ଆଉ ଆମର ମହେଶ ଭାଇ ନେଇକି ଚା ନେଇକି ଦେବାକୁ ଯାଇଥିଲୁ। ଆଉ ମହେଶ ଭାଇ ବି ବହୁତ ବଢ଼ିଆ କାମ କରିଛନ୍ତି ସେଇଦିନ। ଆଉ ପ୍ରଦୀପ ଭାଇର ତ ଗୋଡ଼ ଦେଖିପାରୁଥିବେ ଆପଣ, ଚାଲିପାରୁନି। ଆଉ ସେଇଥିରେ ସିଏ ସକାଳୁ ସକାଳୁ ଉଠି ଆମ ସହିତ ସହଯୋଗ କରିବାକୁ ଆସିଥିଲେ। ଆଉ ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଭାଇକି। ଆଉ ଆମେ ଯେଉଁଟା ବିଏମ୍ସିର ଯେଉଁଟା ଅଳିଆ ଗାଡ଼ି ଆସେ, ଅଳିଆ ସବୁ ନେଇକି ଯାଏ, ସେ ଭାଇଙ୍କୁ ବି ଆମେ ରୋକିଥିଲୁ। ଆଉ ତାଙ୍କୁ ବି ଚା ଦେବା ସହ ବିସ୍କେଟ୍ ବି ଦେଇଥିଲୁ। ଆଉ ଦିଲୁ ଦିଲୁ ଭାଇ ବି ଚା ନେଇକି ଯାଇଥିଲେ। ଆଉ ଏ ତ ବଢ଼ିଆ କଥା ଯେ ସମସ୍ତେ ସକାଳୁ ସକାଳୁ ଉଠି ସେବା କାର୍ଯ୍ୟରେ। ସେବା ତ ବହୁତ ପ୍ରକାର ସେବା ଅଛି। ଆଉ ଆମେ ବି ସମୟ ଟିକେ ବହୁତ କମ୍, ଆଉ କାହିଁକିନା ସମସ୍ତେ ବ୍ୟସ୍ତତା ଭିତରେ ରହୁଛନ୍ତି, ସମସ୍ତେ କାମ ଦାମ ସବୁ କରୁଛନ୍ତି। ଆମର ବିଷ୍ଣୁ ଭାଇ ବହୁତ ଦୂରରୁ ଆସିଛନ୍ତି, ଖଣ୍ଡଗିରି ପାଖରୁ ଆସିଛନ୍ତି ସକାଳେ, କାହିଁକିନା ଆମ ପାଖରେ 4:30ରେ ପହଞ୍ଚୁଛନ୍ତି, ନିଜେ ପୁଣି 4ଟା ଭିତରେ ଉଠିକି ଆସୁଛନ୍ତି। ଆଉ ଏଇଭଳିଆ ସବୁ କାମ। ଆଉ ଆମେ ସବୁ ଏରିଆରେ ଯିବାକୁ ଆମର ଲକ୍ଷ୍ୟ ଅଛି। ପ୍ରଥମ ଥର ତ ଆମେ ଯାଇଥିଲୁ କେଉଁଝର ପାର୍କ ଏରିଆ ଯାଇଥିଲୁ ପ୍ରଥମ ଥର, ଆଉ ସେଇଟା ସର୍ଟ ରାଉଣ୍ଡ ମାରିଥିଲୁ। ଆଉ ଏଇଟା ଆମେ ଜୟଦେବ ବିହାର ପର୍ଯ୍ୟନ୍ତ, ପାର୍ ଲାଇଟ୍ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଯାଇଛୁ ଆମ ଭାଇମାନଙ୍କ ସହିତ। ଗୋଟେ ଖୁସିର କଥା। ଆଉ ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି। ଆଉ ଆମେ କିଛି ଡଗ୍ ମଧ୍ୟ ସେଠି ଦେଖିଥିଲୁ, ଆଉ ତାଙ୍କୁ ମଧ୍ୟ ବିସ୍କିଟ୍ ଦେବା ସହିତ ତାଙ୍କ ସହିତ ଟିକେ ଗେଲ ବି କରିଥିଲେ ଆମର ପ୍ରଦୀପ ଭାଇ। ଆଉ ସେ ଡଗ୍ ବି ଆମ ସେ ପାଖରେ ମିଶି ଯାଇଥିଲେ, କାହିଁକିନା ସିଏ ଦେଖନ୍ତୁ, ଆମେ ତାଙ୍କୁ ତ ଆମେ କିଛି ଦେଇପାରୁନି। ଯେତେବେଳେ ଆପଣଙ୍କ ଏରିଆରେ କିମ୍ବା ଗଳିରେ କିଛି ଯଦି ବୁଲା କୁକୁର, ଗୋରୁ କିଛି ଯାଉଛନ୍ତି, ଆପଣଙ୍କ ପାଖରେ ଯାହା ବି ଥିବ କିଛି କିଛି ତାଙ୍କୁ ଦିଅନ୍ତୁ। କାହିଁକିନା ବାହାରେ ଯେଉଁ ତାଙ୍କୁ ଯିଏ ବି ଦେଉଛନ୍ତି, ଅଳ୍ପ କିଛି ଦେଉଛନ୍ତି। ଆମେ ବି ଆମ ସକ୍ଷମ ଅନୁସାରେ ଆମେ ଦେଇଛୁ। ଆଉ ଯଦି ଆପଣମାନେ ବି କିଛି କିଛି ଯଦି ଘର ପାଖରେ ଯଦି ବୁଲା କୁକୁର, ଗାଈ, ଗୋରୁ, ଷଣ୍ଢ ଯାହା ବି ଆସୁଛି, ତାଙ୍କୁ ଟିକେ ବି ଆପଣ ଦେଲେ ଆହୁରି ଖୁସି ଲାଗିବ, ଯେହେତୁ ତାଙ୍କ ପେଟକୁ କିଛି ଦାନା ମିଳିପାରିବ। ଜୟ ଜୟ। ତାପରେ ଆମେ ବାହାରିଥିଲୁ ଜୟଦେବ ବିହାର ରୋଡ଼, ପା ଲାଇଟ୍ ରୋଡ଼। ସେଇଠି ଆମର ସେଇଠି ପା ଲାଇଟ୍ ରୋଡ଼ରେ ମଧ୍ୟ ବି ତିନି ଚାରିଟା ଡଗ୍ ବୁଲୁଥିଲେ, ବୁଲା କୁକୁର ବୁଲୁଥିଲେ। ସେଇଠି ବି ଦୀପକ ଭାଇ ଯାଇଥିଲେ ତାଙ୍କୁ ବିସ୍କିଟ୍ ନେଇକି, କିନ୍ତୁ ସେ ଟିକେ ଲାଜ କରିଥିଲେ, କାହିଁକିନା ଆମେ ପ୍ରଥମ ଥର, ଆମକୁ ସେ ଦେଖିନଥିଲେ। ହେଲେ ବି ଗୋଟେ ଡଗ୍ ମୋ ପାଖକୁ ଆସି ମୋତେ ପୁରା ପୁରା ଇଏ କଲେ। ମାନେ ସାଇଡ଼୍ରେ ଆସିକି ମୋ ଦେହରେ ଇଏ ପୁଁ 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 ହେଇକି ବହୁତ ମଜା ଲାଗେ। ତାପରେ ଆମେ ଯାଇକି ପହଞ୍ଚିଥିଲୁ ପାଲାଇଟ୍ ପାଖରେ। ଆଉ ସେଇଠି ଯେଉଁ ମୁଁ ସୁରକ୍ଷା କର୍ମୀ ସକାଳୁ ଯେଉଁ ଡ୍ୟୁଟି ଡ୍ୟୁଟି କରିଥିଲେ, ଆମେ ତାଙ୍କୁ ମଧ୍ୟ ଚା ଦେବା ସହ ଆଉ କିଛି ଟ୍ରାକ୍ଟରରେ ଯେଉଁମାନେ ଆମର ସବୁଜ ଫୁଲ ଗଛ, ଯେଉଁ ଆମର କରିଡର ଭିତରେ ଯେଉଁ ରହୁଛି ସବୁ କିଛି ଗଛରେ ପାଣି ବି ଦେଉଥିଲେ କିଛି ଟ୍ରାକ୍ଟର ଭାଇମାନେ। ଆଉ ସେଇଠିକି ବି ମଧ୍ୟ ଆମେ ଯାଇଥିଲୁ ତାଙ୍କୁ ଚା ଦେବା ସହିତ ତାଙ୍କ ସହିତ ଟିକେ ଆମେ ଦୁଃଖ ସୁଖ ମଧ୍ୟ ବି ହେଇଥିଲୁ। ଆଉ ଆମର ଗାଡ଼କଣ ଶକ୍ତି ବିହାର ରୋଡ଼ରେ ମଧ୍ୟ ଆମେ କିଛି ଚା ନେଇକି ଯାଇଥିଲୁ। ସେଇଠି ଦୁଇ ଜଣ ଦିଦି ଆଉ ଜଣେ ଭାଇ ସେ ସେଇ ଜାଗାରେ କାର୍ଯ୍ୟ କରୁଥିଲେ। ଆମେ ସେଇଠିକି ମଧ୍ୟ ଯାଇକି ଆମେ ଚା ଆଉ ବିସ୍କେଟ୍ ମଧ୍ୟ ଦେଇଥିଲୁ। ସେଇଠି ଦେବା ସହ ବର୍ତ୍ତମାନ ଆମେ ରେଲୱେ ମାର୍କେଟ ଅଭିମୁଖେ ଆମେ ବାହାରିଥିଲୁ, ଆମର ଯେଉଁଟାକି ମଞ୍ଚେଶ୍ୱର ରେଲୱେ ଷ୍ଟାଡ଼ିୟମ୍ ରୋଡ଼ରେ, ସେଇ ରୋଡ଼ରେ ଆମେ ଯିବାକୁ ବାହାରିଥିଲୁ। ଆଉ ବର୍ତ୍ତମାନ ସମସ୍ତେ ଚା ବି ବହୁତ ଜାଗାରେ ଆମେ ପହଞ୍ଚିଥିଲୁ, କିନ୍ତୁ ସବୁ ଜାଗାରେ ଆମର ଚା ଦେବା ସହ ଆଉ ଭାଇ ବି ଜଣେ ଆସିଲେ, ଯାହା ହଉ ସେ ପାଣି ବୋତଲରେ ବି ସାଥିରେ ରଖିଛନ୍ତି, ଆମର ବିଷ୍ଣୁ ଭାଇ। ଆମେ ଯାଇକି ପହଞ୍ଚିଥିଲୁ ମଞ୍ଚେଶ୍ୱର ରେଲୱେ ଷ୍ଟାଡ଼ିୟମ୍ ପାଖରେ। ଆଉ ସେଠି ସେଇଠି ଚା ଦେବା ସହ ତାଙ୍କୁ ବି ସେ ବହୁତ ସକାଳୁ ସକାଳୁ ବି ଥଣ୍ଡା ଲାଗେ ଜଷ୍ଟ, ଆଉ ସେମାନେ ବିନା ଜ୍ୟାକେଟ୍ରେ ବି ସେମାନେ କାମ କରୁଛନ୍ତି। ଆମେ ତ ଜ୍ୟାକେଟ୍ ପିନ୍ଧିକି ବୁଲିବାକୁ ବି ଆମକୁ ଥଣ୍ଡା ପବନ ବି ଯାହା ହଉ, ସେଇଥିରେ ଆମେ ମଧ୍ୟ କାର୍ଯ୍ୟ ଜାରି ରଖିଛୁ। ପୁଣି ଏଇ କାର୍ଯ୍ୟକ୍ରମ ତ ସଦାବେଳେ ରହିବ। ଯାହା ହଉ, ଏଇ କାର୍ଯ୍ୟକ୍ରମରେ ସଫଳ କରିଥିଲେ ଆମର ଭାଇ ଦିଲୁ ଭାଇ, ବିଷ୍ଣୁ ଭାଇ, ଦୀପକ ଭାଇ, ବଳରାମ ଭାଇ, ଅରୁଣ ଭାଇ ଆଉ ରାଜୁ ଭାଇ, ଆଉ ତାପରେ ପ୍ରଦୀପ ଭାଇ ଆଉ ମହେଶ ଭାଇ, ଆଉ ସମସ୍ତେ ଆସିକି ସହଯୋଗ କରିଥିଲେ। ଆଉ ବହୁତ ବହୁତ ଧନ୍ୟବାଦ ଆମ ଅନୁଷ୍ଠାନ।